ଖଡ଼ିଆଲ ସହର ନେ ଡରଉଛେ ଖୁଲାମେଲା ଡ୍ରେନ୍। 15 ବର୍ଷର ହେଲା ଇନ ଡ୍ରେନ୍ ଉପରେ ସ୍ଲାପ୍ ନାଇଁ ପଡ଼ବାର। ଭିନ୍ ଭିନ୍ ସମୟରେ ଦୁର୍ଘଟଣା ଘଟୁଥିବାର ବେଲ୍କେ ଡରି ଡରି ଚାନାନା କରୁଛନ୍ ଶହ ଶହ ଲୋକ। ବାର ବାର ଅଭିଯୋଗ ହେଇଯାଉଛେ ଆର୍ ପୂର୍ତ୍ତ ବିଭାଗର ନଜର ନାଇଁ ପଡ଼ୁଛେ। ଦେଖୁନି ରିପୋର୍ଟ। ଖଡ଼ିଆଲ ସହରନେ ବିପଦକେ ଡାକୁଛେ ମୁକଲା ଡ୍ରେନ୍। ଖୁଲାମେଲା ଡ୍ରେନ୍ ଲାଗିରେ ଘଟୁଛେ ଦୁର୍ଘଟଣା। ଡ୍ରେନ୍ ବନା ହେବାର 15 ବର୍ଷର ହେଲା ହେଲେ ଡ୍ରେନ୍ ଉପରେ ସ୍ଲାପ୍ କି ଢାଙ୍କୁଣି ଦେବାକେ ଭୁଲିଗଲା ପୂର୍ତ୍ତ ବିଭାଗ। ଡରି ଡରି ଜାନା ନା କରୁଛନ୍ ଶହ ଶହ ଲୋକ। ଘାଏ ଦୁରୁଷ ଉପରେ ନଜର ପକଉନ୍ କେନ୍ତା ଖୁଲା ପଡ଼ିଛେ ଡ୍ରେନ୍। ଆରୁ ଇ ରାସ୍ତାନେ ସହରବାସୀ ଜାନା ନା କରୁଛନ୍। ଭିନ୍ ଭିନ୍ ସମୟରେ ଦୁର୍ଘଟଣା ଘଟୁଥିବାର ବେଲ୍କେ ଆୟସ୍ତ କିତାର ଉପରେ କେନ୍ସି କାମ ନାଇଁ ହେବା। ନାଲି ତ ଏମିତି ବି ଗାଡ଼ି ମଟର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଉଛି, ଗାଡ଼ି ମଟର ବି ପଡ଼ି ଯାଉଛି ଆଜ୍ଞା। କେତେ ଲୋକ ପଡ଼ିଗଲେ ନା ନାଲି ଭିତରେ, ତ ଢକନି ଢୁକନା ଗୋଟେ ତେତେ ଡାକି ଢୁକା ବେଲେ ସ୍କୁଲ ବି ସାମ୍ନା ନଅଛି, ପିଲା ଛୁଆ ବି ଆନା ଜାନା କରୁଛନ୍, ପଢ଼ି ପୁଡ଼ା ବି ଯାଇସନ୍, ଆରୁ ଗାଡ଼ି ମଟର ବି ଆନା ଜାନା ହେଉଛି ଆଜ୍ଞା। ମେନ୍ ରୋଡ଼ ଏଇଟା ଚିନାପଲ୍ଲି ଯିବାର, ତ ଢକନି ଢୁକନା ଗୋଟେ ଦେଇଦେଲେ ଭଲ ହେତା ଆଜ୍ଞା। ଆମେ ଚାହୁଁଛୁ ଢକନ ଢୁକନ ଗୋଟେ ଦେଇ ଦିଅନ୍ତୁ ଆଜ୍ଞା। ସିନାପାଲି ରୋଡ଼ ଯାଇଛି, ଆରୁ ଇଟାକେ ନାଲିରେ ଅନେକ ଲୋକ ପଡ଼ିଗଲେ ନା, ଇଟାକେ ଢକନ ଯଦି ସୁବିଧା କରା ହେତା ବୋଲେ ବଢ଼ିଆ ହେତା। ଇ ରାସ୍ତା ଦେଇକିନା ନେତା ଅଧିକାରୀ ସବେ ଜାନା ନା କରୁଛନ୍, ହେଲେ କାହାର ବିଲ୍ ନଜର ନାଇଁ ପଡ଼ବାର। ବଛର ବଛର ଧରି ଇଡେନ୍ ମୁକଲା ପଡ଼ି ରହିଛି, ଆରୁ ଭିନ୍ ଭିନ୍ ସମୟରେ ଦୁର୍ଘଟଣା ଘଟୁଛେ। ସହରର 10 ଆରୁ 11 ନମ୍ବର ୱାର୍ଡନେ ଇ ଡ୍ରେନ୍ ସବୁ ଖୁଲାମେଲା ଥିବାନୁ ଲୋକଙ୍କର ମୃଦୁଖା ବଢ଼ୁଛେ। ବାର ବାର ଦାବି ହେଉଛି, ହେଲେ ଇତାର ଉପରେ କିଏ ନଜର ନାଇଁ ଦେବା। ସିଆଡ଼େ ଇତାର ଉପରେ ଜଲ୍ଦି ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ଖଡ଼ିଆଲ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶଶାଙ୍କ ଶେଖର ଶୁକ୍ଲା। ଯେନ୍ଟା କଭର୍ର କଥା କହୁଛନ୍, କଭର୍ ତ ନିହାତି ଜରୁରୀ ଜିନିଷ ହେ, କାହିଁକି ଛୁଆମାନେ ଇନ ପଢ଼ି ଯାଉଛନ୍, ୱିଗଲି ବଜାର ବି ଅଛେ, ଲୋକ ବି ଆନା ଜାନା କରୁଛନ୍, କିଏ ଯଦି ପଡ଼ିଯିବା କାଣା ହେବା ବୋଲେ ଗୋଡ଼ ହାତ ଭାଙ୍ଗିବା ବହୁତ ପ୍ରୋବ୍ଲେମ୍ ଅଛେ, ତ କଭର୍ ବହୁତ ଜରୁରୀ ହେ। ଆଉ ଇଟା ଆଜ୍ଞା ମେନ୍ କଥା ହେଲା, ଇ ରାସ୍ତା ଆଉ ଡ୍ରେନ୍ଟା PWD ଅଣ୍ଡର୍ ନ ଯାଉଛେ, ଇଟା PWD ଡିପାର୍ଟମେଣ୍ଟ ବୋଲେ ଧ୍ୟାନ ଦେଇକିନା ଇଟାକେ ନାଲିକେ ରିପେୟାରିଂ ବି ମାଗୁଛେ, ରିପେୟାରିଂ ବି ଦରକାର, ଆଉ ଆପଣଙ୍କ କଭର୍ ବି ଦରକାର, ଆଉ ଯେନ୍ ରାସ୍ତା ବି ଆମର ପୁରା ପ୍ଲେନ୍ ଅଛେ, କିନ୍ କିନ୍ ଜାଗା ହମ୍ସ ବି ଦରକାର ଅଛେ, ଏଟା ପ୍ରତି PWD ବୋଲେ ଧ୍ୟାନ ଦେଇକିନା ଏଇଟାକେ ଜଲ୍ଦି ଫଲୋଅପ୍ କରିବା ଦରକାର। ସେଇଟା ତ ମାନେ ଏବେ ତାର ସ୍ଲାବ୍ଟା ଆମେ କରିଦେବୁ, ସେଇଟା ନନ୍ ପ୍ଲାନ୍ରେ ଆମର ମିଟ୍ କରିଦେବୁ, ସେଇଟା ୱିଦିନ୍ 1 ୱିକ୍ ସେଟା କାମଟା ଷ୍ଟାର୍ଟ ହେଇଯିବ। 15 ବର୍ଷର ହେଲା ଡ୍ରେନ୍ ବନିଛେ, ହେଲେ ଆଜ୍ ତକ୍ ସ୍ଲାବ୍ ନାଇଁ ପଡ଼ବା। ଇନେ ଦେଖ୍ବାକେ ବାକି ରହିଲା ପ୍ରଶାସନ ଇତାର ଉପରେ କେତେ ଜଲ୍ଦି କାମ କରୁଛେ। ନୂଆପଡ଼ା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।